ଆପଣ ଆପଣଙ୍କ ଫଟୋର PNG କେମିତି ଚେଞ୍ଜ କରିବେ, ଫଟୋର PNGକୁ କେମିତି ବଦଳାଇବେ ବା ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ବଦଳାଇବେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଏବେ ପିକ୍ଆର୍ଟ ଆପ୍କୁ ଯିବା। ଏବେ ପ୍ଲସ୍ ଆଇକନ୍କୁ ଟଚ୍ କରିବେ। ଟଚ୍ କଲା ପରେ ଏବେ ଗୋଟେ ଫଟୋକୁ ଚୁଜ୍ କରିବା। ଅଲ୍ ଫଟୋସ୍କୁ ଟଚ୍ କରିବା। ଟଚ୍ କଲା ପରେ ଏବେ ଗୋଟେ ଫଟୋକୁ ଚୁଜ୍ କରିବା। ଗୋଟେ ଫଟୋ ଚୁଜ୍ କରିନେଲେ এই ଫଟୋରେ ଥିବା ଜୋକରକୁ କେମିତି ତାର PNG ଚେଞ୍ଜ କରିବା ବା ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିବା, ସେଥିପାଇଁ ଆମକୁ ତଳେ ଥିବା କଟ୍ଆଉଟ୍କୁ ଟଚ୍ କରିବା। କଟ୍ଆଉଟ୍ ଲେଖା ଅଛି, ସିଜର ଚିହ୍ନ ଅଛି, କଟ୍ଆଉଟ୍କୁ ଟଚ୍ କରିବା। କଟ୍ଆଉଟ୍କୁ ଟଚ୍ କଲା ପରେ ଆଉଟଲାଇନ୍ ଲେଖା ଅଛି, ସେ ଆଉଟଲାଇନ୍କୁ ଟଚ୍ କରିବେ। ଆଉଟଲାଇନ୍କୁ ଟଚ୍ କଲା ପରେ ସାଇଜ୍ ଛୋଟ ବଡ଼ କରିବେ। ଏବେ ଫଟୋକୁ ଟିକେ ଜୁମ୍ କରିବେ। ଫଟୋକୁ ଜୁମ୍ କରିସାରିଲା ପରେ ତା ଉପରେ ଫଟୋ ଉପରେ ରାଉଣ୍ଡ ବୁଲେଇବେ। ଏବେ ରାଉଣ୍ଡ ବୁଲେଇବା। ଆପକୁ ଡିସ୍କ୍ରିପ୍ସନରେ ଲିଙ୍କରେ ଦେଇଦେଇଛି, ଡାଉନଲୋଡ୍ କରିପାରିବେ। ପିକ୍ଆର୍ଟ ଆପ୍ର ଲିଙ୍କ ଡେସ୍କ୍ରିପ୍ସନରେ ଦେଇଦେଇଛି, ଲିଙ୍କକୁ ଟଚ୍ କରି ଡାଉନଲୋଡ୍ କରିପାରିବେ। ଏବେ ଆମେ କ'ଣ କରିବା, ରାଇଟ୍ ସାଇଡ଼୍ରେ ଥିବା ଆରକୁ ଟଚ୍ କରିବା। ରାଇଟ୍ ସାଇଡ଼୍ରେ ଥିବା ଆରକୁ ଟଚ୍ କରିବା। ଏବେ ଆପଣ ଦେଖିପାରୁଥିବେ। ଏବେ ରିଷ୍ଟୋରକୁ ଟଚ୍ କରିବେ। ରିଷ୍ଟୋରକୁ ଟଚ୍ କଲା ପରେ ଟିକେ ଛାଡ଼ି ଯାଇଛି ହାତ ପାଖରେ, ତାକୁ ଟିକେ କଭର କରିବେ। ଏବେ ଏରଜ୍କୁ ଟଚ୍ କରିବେ। ଏରଜ୍କୁ ଟଚ୍ କରିବେ। ଟଚ୍ କଲା ପରେ ସାଇଡ଼୍ରେ ଦେଖାଯାଉଥିବା ସ୍କାଚ୍କୁ କ୍ଲିୟର୍ କରିବେ। ଏବେ ଫଟୋକୁ ଛୋଟ କରିବେ। ରାଇଟ୍ ସାଇଡ଼୍ରେ ଥିବା ସେଭ୍ ଆଇକନ୍କୁ ଟଚ୍ କରିବେ, ସେଭ୍ କରିବେ ଫଟୋକୁ। ଏବେ ଦେଖନ୍ତୁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଏବେ ଦେଖନ୍ତୁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଏବେ ଫଟୋକୁ ଡାଉନଲୋଡ୍ କରିନେବା। ଆର ଚିହ୍ନକୁ ଟଚ୍ କଲା ପରେ ସେଭ୍ ଟୁ ୟୋର ଫଟୋକୁ ଗ୍ୟାଲେରୀକୁ ଟଚ୍ କରିବା। ଏବେ ସେଭ୍ କରିବା। ଲେଫ୍ଟ ସାଇଡ଼୍ରେ ସେଭ୍ ଲେଖା ଅଛି, ସେଭ୍ କରିବା। ସେଭ୍ କଲା ପରେ ସେଭ୍କୁ ଟଚ୍ କରିବା। ଏବେ ଡନ୍ରେ ଟଚ୍ କରିବେ। ରାଇଟ୍ ସାଇଡ଼୍ରେ ଥିବା ଡନ୍କୁ ଟଚ୍ କରିବେ। ଏବେ ଆମେ ଗ୍ୟାଲେରୀକୁ ଯିବା। ଦେଖନ୍ତୁ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇଯାଇଛି। ଫଟୋ PNGରେ ପରିଣତ ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।